ଏ ଦୁଇଟା ଭିତରେ ପାର୍ଥକ୍ୟ ଅଛେ, ଆମେ ଜାଣବାର୍ ଜରୁରୀ ଅଛେ। ନଲେଜ ବୋଇଲେ ଆମେ ଯେତେବେଳେ ପଢ଼ସୁଁ, ବିଏ, ଏମ୍ଏ, ପିଏଚ୍ଡି, ଏମ୍ଏସ୍ସି, ଡିଏସ୍ସି, ଏଲ୍ଏଲ୍ଡି, ଡିଲିଟ୍, ବାରେଟ୍, ଲ କିଛି ବି ଯଦି ପଢ଼ଲା, ଆମର ଭିତରେ କିଛି ନା କିଛି ନଲେଜ ଥିସି। ବଟ୍ ଆୱାରନେସ୍ କ୍ରିଏଟ୍ ହେବାଟା ବା ଜାଗୃତ ଥିବାଟା ଗୋଟେ ମଣିଷ ଖାଲି ପଢ଼ିଦେଲେ ଜାଗୃତ କୁହା ନାଇଯାଏ। ଆମେ ଯଦି ସମ୍ବିଧାନ ବହିକେ ପଢ଼ି ଦେଇଛୁଁ, 395 ଆର୍ଟିକିଲ, 12 ସିଡ୍ୟୁଲ ବା 22 ପାର୍ଟକେ, ପ୍ରେଜେଣ୍ଟଲି ଯଦି କହିବା 448 ଆର୍ଟିକିଲ, 25 ପାର୍ଟ ଆର୍ 12 ସିଡ୍ୟୁଲକେ ବି ଯଦି ଆମେ ମୁଖସ୍ଥ କରିଦେଇଛୁ, ତ ଆମକୁ ସଚେତନତା ଅଛେ ବା ଆମେ ଜାଗୃତ ଅଛେ ବୋଲିକିରି କହି ନାଇଁ ପାରୁ। ମୁଁ ଏଥିର୍ ଲାଗି ନଲେଜ ଆର୍ ସଚେତନତା ଭିତରେ ପାର୍ଥକ୍ୟ ଦର୍ଶଉଛେ, ଯେ ଆମେ ଯେତେବେଳେ ଇଲେକ୍ଟ୍ରି କମ୍ କନଜ୍ୟୁମ୍ କର୍ମା ଆର୍ ଯେତେବେଳେ ବିଲ୍ ଅଧିକା ଆସି ଆମେ କମ୍ପ୍ଲେନ୍ କରସୁଁ ଯେ ମୁଁ ଇଲେକ୍ଟ୍ରି କମ୍ ଖର୍ଚ୍ଚା କରିଛେ, କିନ୍ତୁ ଇଲେକ୍ଟ୍ରି ବିଲ୍ କାଁ ହେଲା ଯେ ଅଧିକା ଅଛେ। ଯେତେବେଳେ ଆମେ ପାଣି କମ୍ ବ୍ୟବହାର କରସୁଁ କିନ୍ତୁ ପାଣି ବିଲ୍ ଆମର ଘରକେ ବେଶୀ ଆସି, ଆମେ ସେତିକି ବେଳକେ ଚାହିଁସୁ ଯେ ଆଜି କମ୍ ପାଣି ଖର୍ଚ୍ଚା କରାଯିବାର ସତ୍ତ୍ୱେ ବି କାଁ ହେଲା ଯେ ଆମର ବିଲ୍ ଏତେ ଆଉଛେ। କିନ୍ତୁ ବନ୍ଧୁଗଣ, ଆମେ ଏଇଟା ବି ଜାଣିବାର ଜରୁରୀ ଆଏ, ଯେନ୍ ସମ୍ବିଧାନ ଆମକୁ ଆଜି ଜାଗୃତ କରିଛେ ବା ଏଇଟା ଆମକୁ ସୂଚାଇଛି ଯେ ଚାକିରି କରିପାରିଲା, ନକରି କରିପାରିଲା, ଆମେ ଏମ୍ଏଲ୍ଏ, ଏମ୍ପି, ପ୍ରାଇମ୍ ମିନିଷ୍ଟର ତ ହେଇପାରୁଛୁଁ, ସେହି ସମ୍ବିଧାନ ବିଷୟରେ ଆମର ଜ୍ଞାନ ନାଇଁନ। ଯେନ୍ ସମ୍ବିଧାନର ଆର୍ଟିକିଲ 17 ଲେଖା ହେଇଛେ ଏଭଲ୍ୟୁସନ୍ ଅଫ୍ ଅନ୍ଟଚେବିଲିଟି, ଆମେ ତାର ବିରୁଦ୍ଧରେ ଏକ ପଏଣ୍ଟ ବି କେବେ ନାଇଁ କହିପାରବାର। ଯେ ସମ୍ବିଧାନର ସିଡ୍ୟୁଲ 5 ଆର୍ ସିଡ୍ୟୁଲ 5 ଏସ୍ସି ଏସ୍ଟି ମାନଙ୍କର ଲାଗି ସୁପର ପ୍ରୋଭିଜନ ରଖା ହେଇଛି, ଆମେ ତାର ବିଷୟରେ କେବେ ବି ଆମେ ସ୍ୱର ଉତ୍ତୋଳନ ନାଇଁ କରିପାରବାର। ଇତାର ଅର୍ଥ ଆମେ 395 ଆର୍ଟିକିଲ କେ ମୁଖସ୍ କରି ସାରିଲା ପରେ ବି ଆମର ଭିତରେ ଜାଗୃତତା ନାଇଁନ ବା ସଚେତନତା ନାଇଁନ, ଯେନ୍ଥିର୍ ଲାଗି କି କାରବାରକେ ନିକାଲବାକେ ପଡ଼ିଛେ, ଆମେ ଏଇଟା ଜାଣବାର ଜରୁରୀ ଆ। ବନ୍ଧୁଗଣ, ଆମେ ଯେନ୍ତା ସବୁ ଘର ବହି ରଖା ହେଇଛି ଆର୍ ସବୁ ପଢ଼ିକିରି ଆମେ କିଛି ନା କିଛି ଜ୍ଞାନ ପାଉଛୁ, ଆମେ ଏଇଟାକେ ବି ଜାଣବାର ଜରୁରୀ ଯେ ସମ୍ବିଧାନ ସଚେତନତା, ଇତାର ଅର୍ଥ ସମ୍ବିଧାନ ବିଷୟରେ ଆମର ନଲେଜ ନାଇଁ ନ। ଗୋଟେ ସାର୍ ଜଣେ କହିଲେ ଯେ 2 ବର୍ଷ 11 ମାସ 18 ଦିନ ଲାଗିଛେ, ଦିସ୍ ଇଜ୍ ଆବସଲ୍ୟୁଟଲି ରଙ୍ଗ୍ ହେ, ଏଇଟା ରଙ୍ଗ୍ ହେ, କାରଣ ଆମେ ଏଇଟା ବି ନାଇଁ ଜାଣବାର। ତାହେଲେ ମୁଇଁ ପଏଣ୍ଟ ଆଉଟ୍ କରି ଏଥିର୍ ଲାଗି କହିବାକେ ନାଇଁ ଯିବାର, ଆପଣମାନେ ଖାଲି ଧ୍ୟାନ ଦେବାର ଜରୁରୀ ଯେ ସଚେତନତା ନାଇଁନ ଆମର ଭିତରେ। କନଷ୍ଟିଚୁଏଣ୍ଟ ଆସେମ୍ବ୍ଲି ଫର୍ମେସନ ହେଲା 9 ଡିସେମ୍ବର 1946 ମସିହାରେ, କନଷ୍ଟିଚ୍ୟୁସନ୍ ଆସେମ୍ବ୍ଲିରେ ମେମ୍ବର ଥିଲେ 299 ଥାଏ, ସେ ଜାଗାରେ ବାବା ସାହେବ 29 ଅଗଷ୍ଟ 1947 ମସିହାରେ ଚେୟାରମ୍ୟାନ୍ ହେଲେ, ଆର 21 ଫେବୃଆରୀ 1948 ମସିହାରେ ପହିଲା ଡ୍ରାଫ୍ଟ କଲେ, 26 ନଭେମ୍ବର 1949 ମସିହାରେ ପାସ୍ ହେଲା, ଆର 26 ଜାନୁଆରୀ 1950 ଆମର ସମ୍ବିଧାନ ଲାଗୁ ହେଲା। ତ ଆମେ ଯେତେବେଳେ ବାବା ସାହେବ ଯେତେବେଳେ ସମ୍ବିଧାନ ସଭାକେ ଆଇଲେ, ବାବା ସାହେବ ସମ୍ବିଧାନ ସଭାରେ ଯେତେବେଳେ ଡ୍ରାଫ୍ଟିଂ ତିଆରି କଲେ, ଆର 21 ଫେବୃଆରୀକେ ଆମେ ଦେଖମା ହିସାବ ଯଦି କର୍ମା, 10 ମାସ ଆର୍ 20 ଦିନ ହିଁ ସମ୍ବିଧାନକେ ଲାଗିଛେ। ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନକେ ବାବା ସାହେବକୁ ବନାବାର ଲାଗି କେବଳ 10 ମାସ ଆର୍ 20 ଦିନ ଲାଗିଛେ, ଇଟା ବି ଆମର ଧୀରେ ଜ୍ଞାନ ନାହିଁ। ଆମେ ଏମ୍ଏ, ପିଏଚ୍ଡି, ଏମ୍ଏସ୍ସି, ଡିଏସ୍ସି, ଏଲ୍ଏଲ୍ଡି ଯାହା ପଢ଼ୁଛୁଁ, କିନ୍ତୁ ନଲେଜ୍ ଆର୍ ସଚେତନତା ଭିତରେ ବହୁତ ପାର୍ଥକ୍ୟ ରହିଛେ। ସେଥିର୍ ଲାଗି ଆମେ 14 ଅକ୍ଟୋବର ଗୋଟେ ମହାନ ଦିନ, ବିଶ୍ୱର ପ୍ରସିଦ୍ଧ ହୋଇଥିବା ଦିନ, ଯେନ୍ଦିନେ କି ଡକ୍ଟର ବାବା ସାହେବ ଆମ୍ବେଦକର ବୌଦ୍ଧ ଧର୍ମର ଦୀକ୍ଷିତ ହେଇଥିଲେ, ସେହି ଦିନକେ ଆମେ ବାହାର କରିଛୁଁ। ଆର୍ ପହିଲା ଫେଜ୍ରେ ସାରା ପଶ୍ଚିମ ଓଡ଼ିଶାରେ 10ଟା ଡିଷ୍ଟ୍ରିକ୍ଟକେ, ଇ ଡିଷ୍ଟ୍ରିକ୍ଟରୁ ସେ ଡିଷ୍ଟ୍ରିକ୍ଟ ଆର୍ ସେ ଡିଷ୍ଟ୍ରିକ୍ଟରୁ ଇ ଡିଷ୍ଟ୍ରିକ୍ଟ କାରବା, ଯେତେବେଳେ ଯିବା ସମ୍ବିଧାନ ବିଷୟରେ କିଛି ନା କିଛି ଲୋକମାନଙ୍କର ଭିତରେ ଜ୍ଞାନ ଆଇବା, ଆର୍ ଆମେ ସେହି ସମ୍ବିଧାନ ବିଷୟରେ ହିଁ ଆମକୁ ନଲେଜ୍ ଦେବାର ଅଛେ, ଜ୍ଞାନ ଦେବାର ଅଛେ। ଏଇ ବିଷୟକେ ବା ଏଇ ଉଦ୍ଦେଶ୍ୟକେ ନେଇକିରି ସେହି ମହାନ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମକେ ଆରମ୍ଭ କରିଛନ୍, ଆର୍ ଆପଣମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍, ଆର୍ ଏତେ ମାତ୍ରାରେ ପଥପାନ୍ତର ସଭାରେ ଆପଣମାନଙ୍କର ଗୋଶାଲାବାସୀ ଉପସ୍ଥିତ ଥିବାରୁ ମୁଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣଉଛେ। ଯେ ଆମର ଘରେ ଯେନ୍ ପ୍ରକାରର ବହିମାନେ ଅଛେ, ଆମେ ସମ୍ବିଧାନ ବହି ଗୋଟେ ଗୋଟେ ରଖବାର ଅଛେ, ଆର୍ ସମ୍ବିଧାନକେ ଖାଲି 395 ଆର୍ଟିକିଲ ମୁଖସ୍ଥ କରିଦେଲେ ନାଇଁ ହୁଏ, ସମ୍ବିଧାନର 395 ଆର୍ଟିକିଲ ସେହି ମାତ୍ରାରେ 135 କୋଟି ଲୋକମାନଙ୍କର, ଭାରତବାସୀ ଲୋକମାନଙ୍କର ନେ ଲାଗୁ ହଉଛେ କି ନାଇଁ ହେବାର, ସେଟା ଜାଣବାର ବହୁତ ଜରୁରୀ ଆଏ। ଆର୍ ଯଦି ଲାଗୁ ନାଇଁ ହେବାର, ତାର ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବାର ଜରୁରୀ ଆଏ। ଇ ଆୟୋଜନକେ ନେଇକିରି ବା ଇ ପ୍ରୋଗ୍ରାମକେ ନେଇକିରି ସମ୍ବିଧାନ ସଚେତନତା ଅଭିଯାନ ବା ଯାହାକି ଆମେ କାରବା ବୋଲିକିରି କହୁଛୁ ନିକାଲ ହେଇଛେ, ଆର୍ ଆପଣମାନେ କିଛି ନା କିଛି ସମ୍ବିଧାନ ବିଷୟରେ ଜ୍ଞାନ ରଖବାର ଜରୁରୀ ଆଏ। ସମ୍ବିଧାନର କେନ୍ ଆର୍ଟିକିଲ ଲାଗୁ ହଉଛେ, କେନ୍ ଆର୍ଟିକିଲ ନାଇଁ ହେବାର, ଆମେ ଜାଣବାର ସହିତ ଆମର ପରିବାରକେ ଜଣାବାର ସହିତ ଆମର ଲୋକମାନଙ୍କୁ ଜଣାବାର ଅଛେ, ଆର୍ ଆମେ ଏଇତାର ଉପରେ ସଚେତନତା ହେବାର ଅଛେ। ତ କାଲକେ ଯଦି କେହି ବି ବ୍ୟକ୍ତି ସମ୍ବିଧାନ ବିଷୟରେ କିଛି ବି ପ୍ରକାରର ଦୁର୍ବ୍ୟବହାର କରନ୍ତି ବା କିଛି ବି କାମ କରନ୍ତି, ଆମେ ସେହି ଅବସରରେ ସ୍ୱର ଉତ୍ତୋଳନ କରିକିରି ଆମେ ତାର ଦୃଢ଼ ପ୍ରତିବାଦ କରିବାର ଜରୁରୀ ଅଟେ। ଭାରତର ଏସ୍ସି ଏସ୍ଟି ଓବିସି ବା ମାଇନୋରିଟି ଲୋକମାନଙ୍କୁ ଆମେ ଏଇଟା ବୁଝିବାର ଜରୁରୀ ଆଏ। ଏଇଟା ହେଉଛି ପଥପ୍ରାନ୍ତ ସଭା, ଯଦି କୌଣସି ଜାଗାରେ ଷ୍ଟେଜ୍ ବା ଏ ପ୍ରକାରର କାର୍ଯ୍ୟକ୍ରମ କରାଯାଇଥାନ୍ତା, ତ ଆମେ ବୋଧହୁଏ ଆହୁରି ଆପଣମାନଙ୍କୁ ଅଧିକ ସୂଚନା ଦେଇଥାନ୍ତୁ, କିନ୍ତୁ ଆହୁରି ଷ୍ଟାର ପ୍ରଚାରକମାନେ ଅଛନ୍ତି। ମୁଁ ଧନ୍ୟ ମନେ କରୁଛି ଯେ ଜଣେ ସମ୍ବିଧାନ ସଚେତନତା ଅଭିଯାନ ବା କାରବାରର ଜଣେ ବ୍ୟକ୍ତି ଅଛି, ସକ୍ରିୟ ନହେଲେ ବି ଜଣେ ବ୍ୟକ୍ତି ଅଛି, ଏହି କାରଣରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଆପଣମାନେ ଭବ୍ୟ ସମର୍ଥନା ଦେଇଥିବାରୁ, ସ୍ୱାଗତ କରିଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ
धन्यवाद दे मो वक्तव्य को विराम दौछी। जय भीम जय संविधान। बहुत धन्यवाद इमान खुरा भाई। इसे अल्प समय भितर संविधान बाबद रे हमको किछि